ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ନା? ଆଶା କରୁଛି ନିହାତି ସମସ୍ତେ ବହୁତ ବଢ଼ିଆରେ ଥିବେ ଜଗନ୍ନାଥଙ୍କ ଦୟାରୁ। ଆଜି ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଧବଳେଶ୍ୱରର, ମାନେ ଆମେ ପ୍ଲାନ୍ କରିଥିଲୁ ସକାଳୁ ସକାଳୁ ଉଠିକି। ସଣ୍ଡେ ଥିଲା, ଗୁଗୁଲିର ସ୍ୟାଟରଡେ ସଣ୍ଡେ ସ୍କୁଲ ଛୁଟି ଥାଏ। ସ୍ୟାଟରଡେ ଦିନ ଆମର କିଛି କାମ ଥିଲା, ତ ସଣ୍ଡେକୁ ଆମେ ପ୍ଲାନ୍ କରିଥିଲୁ ଏମିତି ହଠାତ୍ କିନା ହିଁ ଯିବା ଟିକେ ଧବଳେଶ୍ୱର। ଆଉ ଏଇ ବର୍ଷ ତ ମୋ ପାଇଁକି ଟିକେ ସ୍ପେଶାଲ୍, କାରଣ ମୋ ସ୍ୱାମୀ ଘରେ ଅଛନ୍ତି। ତ ତାଙ୍କୁ କହିଥିଲି କି ଯିବା ଟିକେ ବାବାଙ୍କ ଦର୍ଶନ କରିକି ଆସିବା। କାର୍ତ୍ତିକ ମାସ ଚାଲିଛି ଆଉ ମୁଁ ବି ବଡ଼ ଓଷା, ମାନେ କାର୍ତ୍ତିକ ମାସ କରେ, ଓଷା କରେ। ତ ସେଇଥିପାଇଁ କି ସବୁ ବର୍ଷ ଟ୍ରାଏ କରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ କି ଏଇ କାର୍ତ୍ତିକ ମାସରେ। ଏମିତି ତ କେଉଁ ବାର ନାହିଁ, କାହିଁକିନା ଯେହେତୁ ଘରଠୁ ଦୂର, ଆମକୁ ପ୍ଲାନ୍ କରିକି ଯିବାକୁ ପଡ଼ିବ। ଆମେ ବାହାରିକି ଯାଇଥିଲୁ, ହେଲେ ଏତେ ଭିଡ଼ ଦେଖିକି, କାର୍ତ୍ତିକ ମାସ ସରି ସରି ଆସୁଛି, ସମସ୍ତେ ଭାବିଛନ୍ତି ଏମିତି ଅଫ୍ ଡେରେ ଗଲେ ମନ୍ଦିର ଟିକେ ଫାଙ୍କା ଥିବ, ଭଲରେ ଦର୍ଶନ ହେବ। ହେଲେ ଆମ ଭଳିଆ ସମସ୍ତେ ଭାବିକି ଆସିଛନ୍ତି ବୋଲି ଆମେ ଜାଣିଛୁ କି? ଏତେ ଭିଡ଼ ଯେ ଭିଡ଼ରେ ପୁରା ଆମେ ଆଉ ଛୁଆକୁ ଧରିକି ଯାଇକି ଲାଇନ୍ରେ ଛିଡ଼ା ହେବାଟା ମୋତେ ସମ୍ଭବକର ଲାଗିଲାନି, କାରଣ ମୋ ମୁଣ୍ଡଟା ବି ବହୁତ ବୁଲେଇ ଦେଲା ଭଳିଆ ଲାଗିଲା। ସକାଳୁ କିଛି ବି ଖିଆପିଆ କରିନଥିଲି, ତ ଫେରିକି ଆମେ ପଳେଇ ଆସିଥିଲୁ। ପୁଣି ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି ସନ୍ଧ୍ୟା 5ଟାର, ଠିକ୍ ସନ୍ଧ୍ୟା 5ଟା ବେଳକୁ ଆମେ ବାହାରିକି ଯାଇଥିଲୁ ମନ୍ଦିର। ଏଇଠି ସୂର୍ଯ୍ୟଙ୍କର ଅସ୍ତ ସମୟ ଆସିଯାଇଥିଲା। ସନସେଟ୍ର ଭ୍ୟୁଟା ଏତେ ବଢ଼ିଆ ଲାଗୁଥିଲା ବ୍ରିଜ୍ ଉପରୁ। ତାପରେ ଆମେ ଯାଇକି ପହଞ୍ଚିଥିଲୁ। ଭାବିଥିଲୁ କି ବୋଧେ ଭିଡ଼ କମି ଯାଇଥିବ, ହେଲେ ସେଦିନ ଏତେ ଭିଡ଼ ଥିଲା। ତ ମାନେ ଆମେ ସନ୍ଧ୍ୟା 5ଟା, 5:30ରେ ଯାଇକି ପହଞ୍ଚିଲୁ। ଘରୁ ବାହାରିକି ଯାଇଥିଲୁ 5ଟାରେ, ପହଞ୍ଚିଲା ବେଳକୁ 5:30, 5:30 ଏବଭ୍ ହେଇଯାଇଥିଲା। ହେଲେ ବି ଲାଇନ୍ରେ ପୁରା ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ, ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲୁ। ଆଉ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଯାଇଥିଲା, ଠାକୁରଙ୍କର ବେଶ ହେଇଥିଲେ, ତାପରେ ପହଡ଼ ବି ପଡ଼ିଥିଲା। ଆଳତି ପାଇଁକି ବହୁତ ଟାଇମ୍ ଆମେ ଅପେକ୍ଷା କଲା ପରେ, ଅପେକ୍ଷାର ଫଳ ମିଠା କୁହନ୍ତି ନା, ଶିବଙ୍କର ଦର୍ଶନ ମିଳିଥିଲା। ଆଉ ମୁଁ ସବୁବେଳେ ଶୁଣିଛି ଶିବଙ୍କୁ, ଶିବ ସବୁବେଳେ ଏମିତି କଷ୍ଟରେ ହିଁ ଦର୍ଶନ ଦିଅନ୍ତି। ଆଉ ସେ ସବୁବେଳେ ଏମିତି କଷ୍ଟ ଜାଗାରେ ବି ରୁହନ୍ତି ଯେ ଲୋକ ଯେମିତି ଚଢ଼ିକି, ପାହାଡ଼ ଚଢ଼ିକି ହଉ, ନଦୀ ପାର ହେଇକି ହଉ, ଯେମିତି ଧବଳେଶ୍ୱର ଏବେ ସିନା ବ୍ରିଜ୍ ହେଇଯାଇଛି, ଆମେ ଡଙ୍ଗାରେ ବି ଯାଇକି ପ୍ରଭୁଙ୍କୁ ଦର୍ଶନ କରିଛୁ। ତାପରେ ଏଇଠି ଲାଇନ୍ରେ କେମିତି ଛିଡ଼ା ହେଇଛୁ, ଆମ ପଛରେ ଯେତିକି ଲୋକ ଆଗରେ ସେତିକି ଲୋକ। ମାନେ ମୁଁ ଭାବିଥିଲି ସନ୍ଧ୍ୟା ହେଇଗଲେ ଲୋକ କମି ଯାଇଥିବେ, ହେଲେ ନା, ଏତେ ଭିଡ଼ ହେଲେ ବି ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ପ୍ରଭୁଙ୍କର। ଆଉ ଆମେ କ୍ଷୀର ବେଲପତ୍ର ସକାଳେ କିଣିଥିଲୁ, ତାକୁ ନେଇକି ମାନେ ସେଇଠୁ ଆଉ ଆସିନଥିଲି, ହରିପୁର ବିଡ଼ାନାସୀ ପଳାଇଥିଲି। ଏଇଠି ଦେଖିପାରୁଥିବେ କେତେ ଭିଡ଼। ଫ୍ରିଜରେ ରଖିକି ତାପରେ ଦେଇଥିଲି ନନାଙ୍କୁ ପୂଜା କରିବା ପାଇଁକି। ଏମିତି କେମିତି ଛିଡ଼ା ହେଇଛନ୍ତି। ଏଇଠି ପହଡ଼ ପଡ଼ିଥିଲା ଆଳତି ପାଇଁକି, ଲୋକ ପାଗଳ ଭଳିଆ କେମିତି ହେଉଛନ୍ତି। ଆଉ ଏତେ ଭିଡ଼ରେ ତାପରେ ପ୍ରଭୁଙ୍କର ଦର୍ଶନ ସାରିକି ଫେରିଥିଲୁ। ପୁରା ଅନ୍ଧାର ହେଇଯାଇଥିଲା ଆଉ ଆଡ଼ଭେଞ୍ଚରସ୍ ପୁରା ଫିଲ୍ ହେଉଥିଲା। ହେଲେ ଏତେ ଭିଡ଼ ଭିତରେ ଏକାଟିଆ ଜମା ବି ଲାଗୁନଥାଏ। ବହୁତ ବଢ଼ିଆ ଭାବରେ ଦର୍ଶନ ସାରିକି ଫେରିଥିଲୁ। ଆଉ ମୁଁ ତ ସେଇଠି ଗୋଟେ ଲୋକ ପ୍ରସାଦ ଧରିକି ଯାଉଥିଲେ, ମାନେ ପ୍ରଭୁଙ୍କର ଅନ୍ନ, ଡାଲମା, ଖଟା, କ୍ଷୀରି। ଆଉ ମୁଁ ତ ଖରାବେଳେ ପ୍ଲାନ୍ କରିଥିଲି ଖାଇବି ବୋଲି, ହେଲେ ଆମେ ତ ଭିଡ଼ ଦେଖି ପଳେଇ ଆସିଥିଲୁ। ଜଣେ ଲୋକ ଧରିକି ଯାଉଥିଲା, ମୁଁ ତା ଖାଇବାକୁ ଚାହିଁ ଚାହିଁକା ଏପଟେ ତାକୁ ତା ସାଙ୍ଗରେ ପିଟି ହେଇଯାଇଥାନ୍ତି। ମୋ ସ୍ୱାମୀ କହିଲେ କି ଏ ଖାଇବାକୁ ଚାହଁନି। ତାପରେ ଆମେ ବହୁତ ବଢ଼ିଆ ଭାବରେ ଦର୍ଶନ ସାରିକି ଘରକୁ ଫେରିଥିଲୁ। ଦର୍ଶନ ସରିଲା ପରେ ପ୍ରଭୁଙ୍କର ବେଢ଼ା ପରିକ୍ରମା କରିଥିଲୁ ଟିକେ। ତାପରେ ଆମେ ଯାଇକି ପହଞ୍ଚିଥିଲୁ ବୁଢ଼ାଲିଙ୍ଗ ପାଖରେ। ବୁଢ଼ାଲିଙ୍ଗଙ୍କର ଦର୍ଶନ ସରିଲା ପରେ ସେଇଠି ନଈଟା ପାହାଚ ହେଇଛି। ମୋ ସ୍ୱାମୀ ପାଣିକୁ ଦେଖିକି ପୁରା ଖୁସି ହେଇଗଲେ। କହିଲେ କି ମୁଁ ଯାଉଛି ଟିକେ ପାଣି ଛୁଇଁକି ଆସିବି, ତମେ ଚାଲ ତଳକୁ ଯିବ, ମୁଁ ତମର ଫଟୋ ସୁଟ୍ କରିଦେବି। ମୁଁ କହିଲି ନା ନା, ମୋର ତ ଏମିତିରେ ବି ୱାଟର ଫୋବିଆ। ମୁଁ କହିଲି ମୁଁ ଜମା ଯିବିନି। ଆଉ ସିଏ ତ ପାଣି ସାଙ୍ଗରେ ଖେଳି ଖେଳିକା ଜାହାଜରେ, ତାଙ୍କୁ ପାଣିକୁ କ'ଣ ଡର? ସିଏ ଯାଇକି ମୋ ପାଇଁକି ମହାନଦୀ ଆଣିକି ମୋତେ କହୁଛନ୍ତି, ଦେଖ ଧରିକି ଆସିଛି ମହାନଦୀକୁ ତମ ପାଖକୁ, ତମ ଉପରେ ଟିକେ ପକେଇଦେବି। ମୋତେ ଏଇଠି ଓଦା କରିଦେଉଛନ୍ତି। ତାପରେ ଆମେ ଘରକୁ ଫେରିଥିଲୁ। ଆଉ